ଖ୍ରୀଷ୍ଟରେ ପ୍ରିୟ ବନ୍ଧୁ ଆମମାନଙ୍କର ଗଡ୍ସ ଫ୍ୟାମିଲି ସେବା କାର୍ଯ୍ୟ ତରଫରୁ ଆପଣଙ୍କୁ ଆମ ହୃଦୟର କୃତଜ୍ଞତା ପୁଣି ଧନ୍ୟବାଦ ପୁଣି ଆନ୍ତରିକ ନମସ୍କାର ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ଆଜି ପବିତ୍ର ଆତ୍ମା ଆପଣଙ୍କୁ ଗୋଟିଏ ବହୁମୂଲ୍ୟ ପୁଣି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆପଣଙ୍କୁ ମୋତେ ପୁଣି ପ୍ରତ୍ୟେକ ମାନବ ଜାତିଙ୍କୁ ପ୍ରକାଶ କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ କେବେ ଚିନ୍ତା କରିଅଛନ୍ତି ଯେ ଈଶ୍ୱର କାହିଁକି ଆପଣଙ୍କୁ ସୃଷ୍ଟି କଲେ? ଈଶ୍ୱର କାହିଁକି ମଣିଷକୁ ସୃଷ୍ଟି କଲେ? କ'ଣ କାରଣ ସକାଶୁ କି ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ପରମେଶ୍ୱର ମଣିଷକୁ ସୃଷ୍ଟି କଲେ? ଆପଣ କି କେବେ ଚିନ୍ତା କରିଅଛନ୍ତି? ଆପଣ ଜଗତରେ ଜନ୍ମ ନେଇ ଅଛନ୍ତି, ଏଥିରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ? ଆପଣ କାହିଁକି ଜଗତରେ ବସବାସ କରୁଅଛନ୍ତି? ପୁଣି ପ୍ରତ୍ୟେକ ମଣିଷ ଆଜି ଜଗତରେ ଯେଉଁମାନେ ବସବାସ କରୁଅଛନ୍ତି ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଏ ଜଗତରେ କାହିଁକି ସୃଷ୍ଟି କଲେ? ଏ ବିଷୟରେ କି ଆପଣ କେବେ ଚିନ୍ତା କରିଅଛନ୍ତି? ମୋର ପ୍ରିୟ ବନ୍ଧୁ, ବିଶେଷ ଧ୍ୟାନର ସହିତ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁମୂଲ୍ୟ ବିଷୟକୁ ଅଳ୍ପ ସମୟ ଚିନ୍ତା କରନ୍ତୁ ଏବଂ ଧ୍ୟାନର ସହିତ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଏହି ବାକ୍ୟକୁ ଶ୍ରବଣ କରନ୍ତୁ। ଆଜି ଅନେକ ଜଗତରେ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ ସତ୍ୟ ଈଶ୍ୱର କିଏ। ଆଜି ପର୍ଯ୍ୟନ୍ତ ଅନେକ କୋଟି କୋଟି ସଂଖ୍ୟାରେ ଲୋକମାନେ ଅଛନ୍ତି, ସତ୍ୟ ଈଶ୍ୱର କିଏ ଜାଣନ୍ତି ନାହିଁ। ପୁଣି ଆଜି ମଧ୍ୟ ଅନେକ ଅଗଣିତ ଲୋକମାନେ ଜଗତରେ ବସବାସ କରନ୍ତି ଯେଉଁମାନେ ଜାଣନ୍ତି ନାହିଁ ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱର କାହିଁକି ମଣିଷକୁ ସୃଷ୍ଟି କଲେ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି, ଅଗଣିତ ଅସଂଖ୍ୟ ପରିମାଣରେ ଲୋକମାନେ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ଜାଣିନାହାନ୍ତି, ବିବେଚନା କରିପାରୁନାହାନ୍ତି ଯେ ଈଶ୍ୱର କାହିଁକି ସେମାନଙ୍କୁ ସୃଷ୍ଟି କଲେ। ମୋର ପ୍ରିୟ ବନ୍ଧୁ, ଆପଣ କି କେବେ ଏହି ବିଷୟ ଚିନ୍ତା କରିଛନ୍ତି ଯେ ମୁଁ କିଏ, ମୁଁ କେଉଁଠାରୁ ଆସିଅଛି, ଆଉ ମୋତେ କାହିଁକି ଈଶ୍ୱର ଜଗତରେ ସୃଷ୍ଟି କଲେ? କାରଣ କ'ଣ? ଈଶ୍ୱରଙ୍କର କ'ଣ ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ପରମେଶ୍ୱର ମୋତେ ସୃଷ୍ଟି କଲେ? କ'ଣ କାରଣ ସକାଶୁ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ସମାନତାରେ ନିର୍ମାଣ କଲେ? କାହିଁକି? କ'ଣ ତାର ରହସ୍ୟ? ଆମେ ଯଦି ଦେଖିବା ପ୍ରିୟ ବନ୍ଧୁ, ଆଦି ପୁସ୍ତକ 5 ପର୍ବର ତାର 1 ଏବଂ 2 ପଦ, ସେଠାରେ ଏପରି ଲେଖା ଅଛି, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ସଦାପ୍ରଭୁ ପରମେଶ୍ୱର ମଣିଷକୁ ଆପଣା ସାଦୃଶ୍ୟରେ ନିର୍ମାଣ କଲେ, ପୁଣି ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ, ପୁଣି ସୃଷ୍ଟି ହେବା ଦିନ ସେମାନଙ୍କୁ ସେ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁ, ଏ ବିଷୟ ସବୁଠାରୁ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଅନେକ ଜାଣନ୍ତି ନାହିଁ ଯେ ଈଶ୍ୱର ମୋତେ କାହିଁକି ଜଗତରେ ସୃଷ୍ଟି କଲେ, ଆଉ ମୁଁ କାହିଁକି ଜଗତରେ ସୃଷ୍ଟ ହୋଇଅଛି, କାହିଁକି ମୁଁ ଜଗତରେ ବଞ୍ଚିଅଛି, କାରଣ କ'ଣ? ପୁଣି ଏହି ଜାଗତିକ ଜୀବନ ପରେ, ଏହି ଶାରୀରିକ ଜୀବନ ସମାପ୍ତ ହେଲା ପରେ ମୋ ପାଇଁ କ'ଣ ରହିଛି? ଏ ବିଷୟ ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଲୋକମାନେ ଜଗତରେ ଜାଣନ୍ତି ନାହିଁ। ପ୍ରିୟ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ହେଉଛି, ଆମେ ଯଦି ଦେଖିବା ଯିଶାୟା ତାର 43 ପର୍ବର 21 ପଦରେ ଏପରି ଲେଖା ଅଛି, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରିୟ ବନ୍ଧୁ, ଏଠାରେ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବାକ୍ୟ କହେ ଯେ ଈଶ୍ୱର ମଣିଷକୁ ଆପଣାର ଗୌରବ ବର୍ଣ୍ଣନା କରିବା ସକାଶୁ, ଆପଣାର ମହିମା ପ୍ରକାଶ କରିବା ସକାଶୁ ସୃଷ୍ଟ କଲେ। ଯେପରି ମଣିଷ ଜଗତରେ ଈଶ୍ୱରଙ୍କର ବର୍ଣ୍ଣନା କରିବ, ମଣିଷ ଯେପରି ଜଗତରେ ଈଶ୍ୱରଙ୍କର ମହିମା ଏବଂ ଗୁଣ କୀର୍ତ୍ତନ କରିବ, ଈଶ୍ୱରଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବ, ସଦାସର୍ବଦା ଈଶ୍ୱରଙ୍କର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ମହିମା ଯେପରି ପ୍ରକାଶ କରିବ, ଏଥିପାଇଁ ଈଶ୍ୱର ପ୍ରତ୍ୟେକ ମଣିଷକୁ ସୃଷ୍ଟି କରିଅଛନ୍ତି। ଆଉ ଆମେ ଆଉ ଯଦି ଦେଖିବା ଗୀତ ସଂହିତା ତାର 102 ପର୍ବର 18 ପଦରେ ଲେଖା ଅଛି, ଆଉ ଯେଉଁ ଗୋଷ୍ଠୀ ସୃଷ୍ଟ ହେବେ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବେ। ମୋର ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ସ୍ପଷ୍ଟ ଭାବରେ
ତାଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରିଅଛନ୍ତି। ଈଶ୍ୱରଙ୍କର ବହୁମୂଲ୍ୟ ଉଦ୍ଦେଶ୍ୟ ଏଠାରେ ପ୍ରକାଶିତ ହୁଏ ଯେ ମଣିଷକୁ ସେ କାହିଁକି ସୃଷ୍ଟି କଲେ ନା ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବା ସକାଶୁ। ମଣିଷ ଯେପରି ଏ ଜଗତ ମଧ୍ୟରେ ଈଶ୍ୱରଙ୍କର ମହିମା ଗୌରବକୁ ପ୍ରଶଂସାକୁ ପ୍ରକାଶ କରିବ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ମଣିଷକୁ ଆପଣା ସାଦୃଶ୍ୟରେ ସମାନତାରେ ଆପଣା ହସ୍ତରେ ସୃଷ୍ଟି କଲେ। କିନ୍ତୁ ଦୁଃଖର ବିଷୟ ଆଜି ମଣିଷ ଏହି ବିଷୟ ଜାଣିନି, ବୁଝିପାରୁନି। ଆଜି ମଣିଷ ଭାବୁଛି ମୁଁ ଜଗତରେ ମୋତେ କାହିଁକି ଈଶ୍ୱର ସୃଷ୍ଟି କଲେ? ବଞ୍ଚିବା ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ, ଭୋଗବିଳାସ କରିବା ପାଇଁ, ଜଗତର ରଙ୍ଗରସରେ ବୁଡ଼ି ମରିବା ପାଇଁ, ଏହିପରି ଭାବୁଅଛନ୍ତି। ଅନେକ ଲୋକମାନଙ୍କଠାରୁ ମୁଁ ଶୁଣିଛି, ଅନେକ ଗାୟକମାନେ ଯେଉଁମାନେ ବହୁତ ଭଲ ଗୀତ ଗାଆନ୍ତି ସେମାନେ କୁହନ୍ତି ଆଇ ବର୍ନ ଟୁ ସିଂ, ଗୀତ ଗାଇବା ନିମନ୍ତେ ମୁଁ ଜନ୍ମ ହେଇଛି। ଆଉ ଅନେକ କଳାକାର ମାନେ ଯେଉଁମାନେ କି ଡାନ୍ସ କରନ୍ତି ଆଉ ସେମାନେ କହନ୍ତି ଆଇ ବର୍ନ ଟୁ ଡାନ୍ସ। ପୁଣି ଅନେକ ଖେଳ ପ୍ରେମୀ ବ୍ୟକ୍ତିମାନେ ସେମାନେ କହନ୍ତି ଆଇ ବର୍ନ ଟୁ ପ୍ଲେ, ମାନେ ଖେଳିବା ପାଇଁ ମୁଁ ଜନ୍ମ ନେଇଛି। ଏହା ହେଉଛି ଭୁଲ ଚିନ୍ତାଧାରା। ଈଶ୍ୱର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ନେଇ ପ୍ରତ୍ୟେକ ମଣିଷକୁ ସୃଷ୍ଟି କରିଅଛନ୍ତି, ଯେପରି ପ୍ରତ୍ୟେକ ମଣିଷ ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବ, ସତ୍ୟ ଈଶ୍ୱରଙ୍କୁ ଯେପରି ଜାଣିବ, ସତ୍ୟ ଈଶ୍ୱରଙ୍କର ମହିମା ଯେପରି ପ୍ରକାଶ କରିବ, ସତ୍ୟ ଈଶ୍ୱରଙ୍କର ପରାକ୍ରମକୁ ଗୌରବକୁ ଯେପରି ବର୍ଣ୍ଣନା କରି ସଦାସର୍ବଦା ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ ଯେପରି କରିବାକୁ ପାରିବ, ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା ଯେପରି ଅନ୍ୱେଷଣ କରିବ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ମଣିଷକୁ ସୃଷ୍ଟି କଲେ। ଈଶ୍ୱର ତାଙ୍କର ଏହି ମହାନ ଉଦ୍ଦେଶ୍ୟ ନେଇ ମଣିଷକୁ ସୃଷ୍ଟି କଲେ। ଈଶ୍ୱରଙ୍କର ପବିତ୍ରତାରେ ସେ ସୃଷ୍ଟି କଲେ। ତେଣୁ ମଣିଷ ମଧ୍ୟ ଯେପରି ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ସେବା କରିବ, ଆନନ୍ଦରେ ପ୍ରଭୁଙ୍କର ସେବା କରିବ, ଆଉ ପ୍ରତିଟି ସମୟରେ ଈଶ୍ୱରଙ୍କ ଅନ୍ୱେଷଣ କରିବ, ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବ, ସୃଷ୍ଟିକର୍ତ୍ତାଙ୍କୁ ଜାଣିବ, ସୃଷ୍ଟିକର୍ତ୍ତାଙ୍କୁ ଗୌରବ ଦେବ, ମହିମା ଦେବ, ପ୍ରଶଂସା କରିବ, ପୁଣି ସୃଷ୍ଟିକର୍ତ୍ତାଙ୍କର ସନ୍ତୋଷଜନକ କାର୍ଯ୍ୟ ଯେପରି ମଣିଷ କରିବ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ମଣିଷକୁ ସୃଷ୍ଟି କଲେ। କିନ୍ତୁ ଦୁଃଖର ବିଷୟ ମୋର ପ୍ରିୟ ବନ୍ଧୁଗଣ, ଆଜି ମଣିଷ ଏହି ବହୁମୂଲ୍ୟ ଉଦ୍ଦେଶ୍ୟକୁ ବୁଝିପାରୁନି। ସେ ବୁଝିପାରୁନି ଯେ ମୋତେ କାହିଁକି ଈଶ୍ୱର ସୃଷ୍ଟି କଲେ, ମୁଁ କାହିଁକି ଜଗତରେ ବଞ୍ଚିଛି, ହ୍ୱାଟ୍ ଇଜ୍ ଦ ରିଜନ୍ ଆଇ ଏମ୍ ଲିଭିଂ ଅନ୍ ଦିସ୍ ଏର୍ଥ। ହି ଇଜ୍ ନଟ୍ ଅଣ୍ଡରଷ୍ଟାଣ୍ଡିଂ ଏଟ୍ ଅଲ୍। ଆଜି ମଣିଷର ଜ୍ଞାନ ଅନ୍ଧ ହୋଇଯାଇଛି, ମଣିଷର ବିବେଚନା, ମଣିଷର ମସ୍ତିଷ୍କ ଆଜି ଆଉ କିଛି କାମ ଦେଉନି, କାମ କରୁନି। ଆଜି ଲକ୍ଷ ଲକ୍ଷ କୋଟି କୋଟି ଅଗଣିତ ମଣିଷ ଆଜି ଈଶ୍ୱରଙ୍କର ବହୁମୂଲ୍ୟ ଉଦ୍ଦେଶ୍ୟକୁ ବୁଝିପାରୁନି, ଈଶ୍ୱରଙ୍କ ପ୍ରେମକୁ ବୁଝିପାରୁନି। ଆଜି ଈଶ୍ୱରଙ୍କ ପ୍ରେମକୁ ନ ବୁଝି, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ନ ଜାଣି, ସତ୍ୟ ଈଶ୍ୱରଙ୍କୁ ନ ଚିହ୍ନି ଆଜି ମଣିଷ ବାଟରେ ପାପରେ ଗତି କରୁଛି। ସତ୍ୟ ଈଶ୍ୱରଙ୍କୁ ଛାଡ଼ି ମିଥ୍ୟାର ପଛେ ଧାଉଁଛି। ଆଜି ଅନେକ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି, ପ୍ରତିଦିନ ବାଇବଲ ପଢ଼ନ୍ତି, ପ୍ରତି ରବିବାର ଗିର୍ଜା ଯାଆନ୍ତି, ମଣ୍ଡଳୀକୁ ଦାନ ଦଶମାଂଶ ଦିଅନ୍ତି, ପ୍ରାର୍ଥନା ମିଟିଂ ଏବଂ ବିଭିନ୍ନ ଉପାସନାରେ ଯୋଗ ଦିଅନ୍ତି, ବାକ୍ୟ ମଧ୍ୟ ପ୍ରଚାର କରନ୍ତି, ଦିନରାତି ବାକ୍ୟ ଶୁଣନ୍ତି, କିନ୍ତୁ ଏହି ଉଦ୍ଦେଶ୍ୟକୁ ସେମାନେ ଭଲ ଭାବରେ ବୁଝିପାରନ୍ତି ନାହିଁ। ଈଶ୍ୱରଙ୍କର ମହାନ ଉଦ୍ଦେଶ୍ୟକୁ ସେମାନେ ବିବେଚନା କରିପାରନ୍ତି ନାହିଁ। ଆଜି ଅନେକ ଅନେକ ଅଗଣିତ countless people living on this earth, they do not know the reason why God created them on this earth. ସେମାନେ ଜାଣନ୍ତି ନାହିଁ। ଆଜି ଅଗଣିତ ଲୋକେ ଜାଣିପାରନ୍ତି ନାହିଁ କାହିଁକି ଈଶ୍ୱର ସେମାନଙ୍କୁ ଜଗତରେ ସୃଷ୍ଟି କଲେ, ଆଉ ଈଶ୍ୱର ସେମାନଙ୍କଠାରୁ କ'ଣ ଚାହାନ୍ତି, ଆଉ କ'ଣ ଈଶ୍ୱର ସେମାନଙ୍କଠାରୁ ଅପେକ୍ଷା କରନ୍ତି, ଆଜି ମଣିଷ ବୁଝିପାରୁନି। ଏଥିପାଇଁ ଆଜି ମଣିଷ ଜଗତର ଅନ୍ଧକାରରେ ମାତିଛି, ପାପରେ ମାତିଛି, ଅଧର୍ମରେ ମାତିଛି, ଅନ୍ୟାୟ ଅତ୍ୟାଚାର, ପୁଣି ଜାଗତିକ ଭୋଗବିଳାସ, ପୁଣି ଜାଗତିକ ଅଭିଳାଷରେ ମାତିଛି, ଜଗତର ବିଷୟ ପଛରେ ଧାଉଁଛି। ସେ ଆଜି ଈଶ୍ୱରଙ୍କୁ ପଛରେ ପକାଏ, ଈଶ୍ୱରଙ୍କୁ ପଛୁଆଡ଼େ କରିଦେଇ ଆଜି ମଣିଷ ଯାଉଛି କେବଳ ଜଗତର ପାର୍ଥିବ ବିଷୟରେ ଆସକ୍ତ ହୋଇ, ଦିନ ରାତି ଜଗତରେ ଖାଇବା ପିଇବାରେ ବ୍ୟସ୍ତ, ପିନ୍ଧିବାରେ ବ୍ୟସ୍ତ, ଜଗତର ଆଡ଼ମ୍ବରରେ ବ୍ୟସ୍ତ, ଜଗତର ଭୋଗବିଳାସରେ ବ୍ୟସ୍ତ, ଜାଗତିକ ବିଷୟ ଚିନ୍ତା କରି ଆଜି ମଣିଷ ବିନାଶ ଆଡ଼କୁ ଯାଉଛି, ମୃତ୍ୟୁର ସନ୍ନିକଟ ହେଉଅଛି। ଆଜି ମଣିଷ ବୁଝିପାରୁନି ଯେ ଈଶ୍ୱରଙ୍କ ମହାନ ଉଦ୍ଦେଶ୍ୟ, ଈଶ୍ୱର ମୋତେ ସୃଷ୍ଟି କଲେ ତାଙ୍କରି ଗୌରବ ବର୍ଣ୍ଣନା କରିବା ପାଇଁ, ଈଶ୍ୱର ମୋତେ ସୃଷ୍ଟି କଲେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା ପାଇଁ, ଈଶ୍ୱର ମୋତେ ସୃଷ୍ଟି କଲେ ତାଙ୍କରି ମହିମା ଏବଂ ତାଙ୍କରି ଗୁଣ କୀର୍ତ୍ତନ କରିବା ପାଇଁ। ଏହି ବିଷୟ ସେ ବୁଝିପାରୁନି। ସେ ଜାଣିଛି ଈଶ୍ୱରଙ୍କର ଏହି ଉଦ୍ଦେଶ୍ୟକୁ, ବହୁମୂଲ୍ୟ
ଈଶ୍ୱରଙ୍କର ଏହି ରହସ୍ୟକୁ ସେ ଜାଣିଛି, କିନ୍ତୁ ଜାଣି ମଧ୍ୟ ନ ଜାଣିଲା ପରି ସେ ଜଗତ ଆଡ଼କୁ ସେ ଧାଉଁଛି, ଜଗତର ଅନ୍ଧକାର ମଧ୍ୟରେ ଆଜି ମାତିଛି। ଈଶ୍ୱର ତାଙ୍କୁ ଏଥିପାଇଁ ସୃଷ୍ଟି କଲେ ପବିତ୍ରତାର ଜୀବନ କାଟିବା ପାଇଁ, ପବିତ୍ରତାର ସୌନ୍ଦର୍ଯ୍ୟରେ ଯେପରି ମଣିଷ ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବ, ସତ୍ୟ ଈଶ୍ୱରଙ୍କର ଉପାସନା କରିବ, ସତ୍ୟରେ ଆତ୍ମାରେ ଯେପରି ଉପାସନା କରିବ, ପୁଣି ଦିନ ରାତି ଯେପରି ମଣିଷ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବ, ପ୍ରତିଟି ସମୟରେ ନିଜର କାର୍ଯ୍ୟକଳାପରେ, ଆଚାରରେ, ବ୍ୟବହାରରେ, ନିଜର କର୍ମକ୍ଷେତ୍ରରେ, ନିଜ ଜୀବନ ଦ୍ୱାରା ଯେପରି ଈଶ୍ୱରଙ୍କର ମହିମା ପୁଣି ଗୁଣ କୀର୍ତ୍ତନ କରିବ। ଏଥିପାଇଁ ଏହି ଉଦ୍ଦେଶ୍ୟରେ, କେବଳ ଗୋଟିଏ ଉଦ୍ଦେଶ୍ୟରେ ଈଶ୍ୱର ମଣିଷକୁ ସୃଷ୍ଟି କଲେ। ତଥାପି ଆଜି ମଣିଷ ବୁଝିପାରୁନି। ଆଜି ମଣିଷ ଭାବୁଛି ଜଗତରେ ମୁଁ ହମେଶା କେଲେ ମେ ଇଧାରି ରହୁଙ୍ଗା। ଆଜି ମଣିଷ ଭାବୁଛି ମୁଁ ସବୁଦିନ ପାଇଁ ଜଗତରେ ରହିବି, ଏ ଜଗତ ହେଉଛି ମୋର ଚିରସ୍ଥାୟୀ ବାସସ୍ଥାନ, ଆଉ ମୋର ଯୌବନ, ମୋର ମାନ ସମ୍ମାନ, ଜ୍ଞାନ ବୁଦ୍ଧି, ମୋର ଧନ ସମ୍ପତ୍ତି, ମୋର ଏହି ଜଗତର ଅସ୍ଥାୟୀ ବିଷୟ ଯାହା କିଛି ମୁଁ ଆପଣା ଜ୍ଞାନରେ ଅର୍ଜନ କରିଛି, ଆପଣା ବଳରେ, ବୁଦ୍ଧିରେ, ଶକ୍ତି ଦ୍ୱାରା ଅର୍ଜନ କରିଛି, ପାଇଛି, ଯାହା କିଛି ମୋ ପାଖରେ ଅଛି, ଏସବୁ ଚିରସ୍ଥାୟୀ, ଏହିପରି ଭାବନା ନେଇ ଆଜି ମଣିଷ ଜଗତରେ ବଞ୍ଚିଛି। କିନ୍ତୁ ତାର ସମସ୍ତ ଭାବନା ଅସାର। ଏ ଅସାରତା ଜଗତ ମଧ୍ୟରେ, ମନ୍ଦ ଜଗତ ମଧ୍ୟରେ, ପାପପୂର୍ଣ୍ଣ ଜଗତ ମଧ୍ୟରେ ମଣିଷ ଅସାରତାର ଚିନ୍ତାରେ ବ୍ୟସ୍ତ ରହି ଆଜି ଈଶ୍ୱରଙ୍କର ପବିତ୍ରତାକୁ ସେ ହରାଉଛି, ଈଶ୍ୱରଙ୍କର ଅନନ୍ତ ଜୀବନକୁ ହରାଉଛି, ଈଶ୍ୱରଙ୍କର ପରିତ୍ରାଣକୁ ସେ ହରାଉଛି, ଈଶ୍ୱରଙ୍କର ଆଦେଶକୁ ସେ ଆଉ ଶୁଣୁନି, ଈଶ୍ୱରଙ୍କ ଆଜ୍ଞାକୁ ଆଉ ସେ ପାଳନ କରୁନାହିଁ, ଅବାଟରେ ଚାଲିଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ଏହି ବିଷୟ ମନେ ରଖିବାକୁ ହେବ। We have to remember these precious things in our life. We should not forget about these things. ଆମକୁ କେବେ ମଧ୍ୟ ଏହି ବିଷୟ ଭୁଲିବାକୁ ହେବ ନାହିଁ। ଯେ ଏହି ବିଷୟ ଭୁଲିଯାଏ, ଏହି ବିଷୟକୁ ଯିଏ ପାସୋରି ଯାଏ, ସେ କେବେ ମଧ୍ୟ ଅନନ୍ତ ଜୀବନ ପାଇବ ନାହିଁ। ଗୋଟିଏ ବ୍ୟକ୍ତି ସେ ସର୍ବଦା ଜାଣି ରଖିବା ଉଚିତ ଯେ ଈଶ୍ୱର କାହିଁକି ତାଙ୍କୁ ସୃଷ୍ଟି କଲେ, ଆଉ ସେ କାହିଁକି ଜଗତରେ ବସବାସ କରୁଅଛନ୍ତି, ଆଉ କେତେ ଦିନ ସେ ଜଗତରେ ବସବାସ କରିବ, ଆଉ ଜଗତରେ ବସବାସ କଲା ପରେ, ଏ ଜଗତର ସମୟ କାଳ ସମାପ୍ତ ହେଲା ପରେ, ଏହି ଶାରୀରିକ ଜୀବନ ସମାପ୍ତ ହେଲା ପରେ ତା ପାଇଁ କ'ଣ ରହିଛି, ଏହି ବିଷୟ ଯଦି ମଣିଷ ଆଜି ବିବେଚନା କରିବ, ଚିନ୍ତା କରିବ, ପୁଣି ଆପଣାକୁ ସଜାଗ କରି ଈଶ୍ୱରଙ୍କର ଅନୁଗତ ହେବ, ଈଶ୍ୱରଙ୍କର ଅନୁଗମନ କରିବ, ଈଶ୍ୱରଙ୍କର ପବିତ୍ର ମାର୍ଗର ଅନୁଗମନ କରିବ, ଧାର୍ମିକତାର ପଥରେ ଚାଲିବ, ସତ୍ୟତାର ପଥରେ ଚାଲିବ, ପାପରୁ ଆପଣଙ୍କୁ ଯଦି ଦୂରରେ ରଖିବ, ତେବେ ଯାଇ ସେ ଅନନ୍ତ ଜୀବନ ପାଇବ। ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବହୁମୂଲ୍ୟ ଉଦ୍ଦେଶ୍ୟକୁ ପ୍ରତ୍ୟେକ ମଣିଷ ଜାଣିବା ନିତାନ୍ତ ଆବଶ୍ୟକ। ପ୍ରିୟ ବନ୍ଧୁ, ଏହି ବିଷୟଟି ଆପଣ ମନେ ରଖନ୍ତୁ, ପୁଣି ଅନ୍ୟକୁ ମଧ୍ୟ ପ୍ରକାଶ କରନ୍ତୁ ଯେ ଈଶ୍ୱର କାହିଁକି ମଣିଷକୁ ସୃଷ୍ଟି କଲେ, କି ଉଦ୍ଦେଶ୍ୟ ନେଇକି ଈଶ୍ୱର ମଣିଷକୁ ସୃଷ୍ଟି କଲେ। ଏହି ବିଷୟ ଅନେକ ଲୋକ ଜାଣିନାହାନ୍ତି। ବର୍ତ୍ତମାନ ଆଜି ଆପଣ ଜାଣିଲେ, ସଦାପୁରୁ ପରମେଶ୍ୱର ପବିତ୍ର ଆତ୍ମା ଆଜି ଏହି ବାକ୍ୟ ମାଧ୍ୟମରେ ଆପଣଙ୍କୁ ପ୍ରକାଶ କଲେ। ତେଣୁ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଯେଉଁମାନେ ଏହି ବିଷୟଟି ଜାଣନ୍ତି ନାହିଁ ସେମାନଙ୍କୁ ପ୍ରକାଶ କରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି ଅନେକ ଈଶ୍ୱରଙ୍କୁ ଜାଣି ନ ଜାଣିଲା ପରି ଜୀବନ କାଟୁଅଛନ୍ତି, ପାପରେ, ବ୍ୟଭିଚାରରେ, ମଦ୍ୟପାନରେ, ନିଶା ସେବନ କରି, ଅଭଦ୍ରତାର ଜୀବନ, ଅଶ୍ଳୀଳତାର ଜୀବନ, ଦୁର୍ଗନ୍ଧ ଜୀବନ କାଟୁଅଛନ୍ତି, ଲଜ୍ଜାହୀନ ଜୀବନ ଆଜି ଅନେକ ଜଗତରେ କାଟୁଅଛନ୍ତି। ଆଜି ବିବେଚନା ଶୂନ୍ୟ ହୋଇ ମଣିଷ ଜୀବନ କାଟୁଛି। ମଣିଷ ବୁଝିପାରୁନି ଈଶ୍ୱରଙ୍କର ପ୍ରେମକୁ, ଈଶ୍ୱରଙ୍କର ଦୟାକୁ ବୁଝିପାରୁନି, ଈଶ୍ୱରଙ୍କର ମହାନ ଯୋଜନାକୁ ବୁଝିପାରୁନି, ଈଶ୍ୱରଙ୍କର ମହାନ ଉଦ୍ଦେଶ୍ୟ, ଏହି ଉଦ୍ଦେଶ୍ୟକୁ ଆଜି ମଣିଷ ବୁଝିପାରୁନି। ଜାଣିଛି, ସେ ଶୁଣୁଛି, ତଥାପି ସେ ଆଉ ଗ୍ରହଣ କରିବାକୁ ନାରାଜ। ଜାଣି ମଧ୍ୟ ନ ଜାଣିଲା ପରି ଈଶ୍ୱରଙ୍କୁ ଦୁଃଖ ଦେଇ, ଈଶ୍ୱରଙ୍କୁ ପଛରେ ପକାଇ ଆଜି ମଣିଷ ଅବାଟରେ ସ୍ୱାର୍ଥପର ହୋଇ କେବଳ ଜଗତରେ ନିଜ ବିଷୟ ଚିନ୍ତା କରିକି ସେ ଚାଲିଛି, ଆଗକୁ ଚାଲିଛି, ଆଉ ମୃତ୍ୟୁର ନିକଟକୁ ଯାଉଛି। ପ୍ରିୟ ବନ୍ଧୁଗଣ, ଏହି ବିଷୟ ମାନେ ଭୁଲିବା ଆବଶ୍ୟକ ନୁହେଁ। ନିତାନ୍ତ ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରଖିବା ଉଚିତ, ନଚେତ ରକ୍ଷା ପାଇପାରିବା ନାହିଁ। ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମକୁ ଏତେ ପ୍ରେମ କରନ୍ତି, ଈଶ୍ୱର ଆମକୁ ଏତେ ପ୍ରେମ କରନ୍ତି, ଆମକୁ ପ୍ରେମ କରିବା ସକାଶୁ ଆମକୁ ଆପଣା ସାଦୃଶ୍ୟରେ ସେ ସୃଷ୍ଟି କଲେ ଏବଂ ଆପଣାର ପୁତ୍ରଙ୍କୁ ଆମ ପାଇଁ ଜୀବନ ଦେବା ପାଇଁ ପଠାଇଲେ ଜଗତକୁ। ଈଶ୍ୱର ଆଜି ଆମକୁ ପ୍ରେମ କରୁଥିବା ହେତୁରୁ ଆମ ପାଇଁ ସମସ୍ତ କିଛି ସେ କରୁଅଛନ୍ତି, ଆମକୁ ସକଳ ଆବଶ୍ୟକତା ଦେଉଛନ୍ତି ଜଗତରେ। ଆମକୁ ବଞ୍ଚିବା ପାଇଁ ସେ ଆମକୁ ନିଶ୍ୱାସ ପ୍ରଶ୍ୱାସ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ସେ ଦେଉଅଛନ୍ତି। କାରଣ ତାଙ୍କର ଉଦ୍ଦେଶ୍ୟ ଯେପରି ଆମେ ତାଙ୍କର ଗୌରବକୁ ବର୍ଣ୍ଣନା କରିବା, ସଦା ସର୍ବଦା ଜୀବନର ପ୍ରତିଟି ପାଦ ଗତିରେ, ପ୍ରତିଟି ମୁହୂର୍ତ୍ତରେ ଯେପରି ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା,
ईश्वर मुख को दर्शन करवा ईश्वर परि स्वभाव होई पवित्रतार जीवन काटिबा धार्मिकतार जीवन काटिबा पुणी सर्वदा ईश्वर गौरव करवा ईश्वर संतोषजनक कार्य जेपरी करवा एथिपाई सदाप्रभु सर्वदा अपेक्षा करती आज सदाप्रभु परमेश्वर आपण को पुणी मते यही विषय अपेक्षा करती यही विषय चाहती आपण पुणी मो ठारू पुणी प्रत्येक मानव समाज ठारू प्रिय बंधु ईश्वर बहुमूल्य उद्देश्य को आम स्मरण रखी प्रतिदिन प्रतिटी समय ईश्वर को धन्यवाद दे ईश्वर गुण कीर्तन करी ईश्वर महिमा कीर्तन करी आम सर्वदा पवित्रतार जीवन धार्मिकतार जीवन काटिबा आवश्यक नचेत रक्षा पाई परिबा नाही केबे मध्य रक्षा पाई परिबा नाही केवल विनाश ही विनाश रही तेणु सतर्कतार सहित प्रतिटी समय ईश्वर संतोषजनक कार्य करी पवित्रतार पथरे धार्मिकतार पथरे आगे चलवा नितांत आवश्यक प्रभु आपन को आशीर्वाद